ଆରେ ତମ ବୟସରେ ମୁଁ ଥରକେ 5 ଲିଟର ଦେଶୀ ମହୁଲି ପିଇଯାଉଛି। ସମସ୍ତେ କହନ୍ତି ଶମ୍ଭୁ ସାହେ ଜଣେ ଡେଞ୍ଜରସ ମରିଜ, କିନ୍ତୁ ମୁଁ ଆପଣଙ୍କ ସାଙ୍ଗେ ମିଶି ସାରିବା ପରେ ମୋତେ ଲାଗୁଛି ଆପଣଙ୍କୁ ଭଲ ମଣିଷ ଦୁନିଆର କେହି ନାହାନ୍ତି। ଆପଣଙ୍କ ପାଖରେ ଏତେ ନ ପଡ଼ିଥାଇବି, ଆପଣଙ୍କ ଟିକେ ଗର୍ବ ଅହଙ୍କାର ବୋଲି କିଛି ନାହିଁ। ଆକ୍ଚୁଆଲି ପୁରାଣ ଭାଗବତ କହିଛି, ମନରେ ଆସିଛୁ ଏକା ଯିବୁ ତୁ ଏକା ଏକା ହୋଇ ଥିବ ଆନନ୍ଦ କରୁଥିବ ମନ। ମୁଁ ମୋ ଭଉଣୀର କାମ ଧନ୍ଦା ବୁଝାବୁଝି କରେ, ଆଉ ମୋ ଭଉଣୀ ଭିଣେଇ ଆକ୍ସିଡେଣ୍ଟରେ ମରିଗଲା ପରେ ମୁଁ ଏସବୁ ସମ୍ପତ୍ତିର ମାଲିକ ହେଇଯାଇଛି। ଲୋକମାନେ କହୁଥିଲେ ଆପଣଙ୍କ ଭଉଣୀ ଭିଡ଼େଇ ପରେ ଆକ୍ସିଡେଣ୍ଟରେ ମରିନାହାନ୍ତି, ଆପଣ ତାଙ୍କୁ ମାରି ଯାଇଛନ୍ତି। କେବଳ ସେଇଥିପାଇଁ ମୁଁ ଏ ଲୋକ ଗୁଡାକୁ କୁକୁର ମାଙ୍କଡ଼ ପରି ବ୍ୟବହାର କରିଛି। ଆରେ ଏମାନେ ପରର ଦୁଃଖ ସ୍ଥିତି ଦେଖିଲେ ଆଦୌ ସହିପାରନ୍ତି କଥା କହିଛ ବିଷୟ। ଆକ୍ଚୁଆଲି ମୋ ଭଉଣୀ ଭିଡ଼େଇ ଆଉ କେହି ବି ନାହାନ୍ତି, ଗାଡ଼ି ଆକ୍ସିଡେଣ୍ଟରେ ସେ ଉଭୟଙ୍କର ଡେଥ୍ ହେଇଗଲା ପରେ ଏ ସବୁ ସମ୍ପତ୍ତିର ମୁଁ ଯେତେବେଳେ ମାଲିକ ହେଇଗଲି ଏ ଲୋକ ଗୁଡାକ ଆଦୌ ସହିପାରିଲେନି, ମୋ ନାଁରେ ଗୋଟେ ଗୁଜବ ସୃଷ୍ଟି କରିଦେଲେ, କଥା ଶମ୍ଭୁ ସାହାଣୀ ତା ଭଉଣୀ ଭିଡ଼େଇକି ମରଜ କରିଛି। ପୋଲିସ ଫାଇଲ୍ରେ କିଛି ବି ପ୍ରମାଣ ନାହିଁ, ଆପଣ ନିଶ୍ଚିତ ରହନ୍ତୁ ସାର୍। ନାଇଟ୍ ଡ୍ୟୁଟି ଅଛି, ମୁଁ ତ ଆସୁଛି। ଆରେ ଏତେ ଦିନ ପରେ ଆପଣଙ୍କ ସହିତ ମିଶିବା ନା ମୋତେ ବହୁତ ଭଲ ଲାଗିଲା, ଆସୁଛି। ଶମ୍ଭୁ ସାହାଣୀ ବୋଧେ ହରାମୀ ଦୁନିଆରେ କେହି ନାହାନ୍ତି।